নমস্কার দিনের কিছু গুরুত্বপূর্ণ খবর বুলেটিনু স্বাগত করু ভবানী প্রথমে নজর বা হেডলাইন্স উপরে সরিলা ধর্মর মাস কার্তিক আজি ছাড়খাই মাছ মার্কেটে দেখা লোক গহলি ভিন্ন ভিন্ন প্রকার মাছ মাংস লোকে। কি ঘরক আজ আরম্ভলা শ্রীমদির রত্নভণ্ডারর লেজর স্কানিং বিভিন্ন দিগুল বাহার কা স্থিতি দেখা পরে হব পরবর্তী নিষ্ত্তি এএসআই সুপ্রন্টেডেট সূচনা भिजिन्स जालैले बैपारीगुडा थाना आईआईसी सुशान्त कुमार शतपथी एक घरै बस्रे कटक बेले माडि बसला भिजलान्स टीम सरकारी क्वारु बाहुन्छ पुलापुला टा आउम्र कि क्षण र अपेक्षा खूब शीघ्र टनलु बाहारे फसिति श्रमिक समस्त पाइप खंजा हुसिति सूचना देले मुख्यमंत्री पुष्कर सिंह धामी ଇସ୍ରାଏଲ୍ ଓ ହମାସ୍ ମଧ୍ୟରେ ଦୁଇ ଦିନ ବଢିଲା ସିଜ୍ ଫାୟାର ସୋମବାର ରାତିରେ ହମାସ୍ ଇସ୍ରାଏଲ୍ର ଆଉ ଏଗାର ଜଣ ନାଗରିକଙ୍କୁ ମୁକ୍ତ କରିଛି ଅନ୍ୟପଟେ ସମୁଦାୟ ଅଣସ୍ତରି ଜଣଙ୍କୁ ଛାଡ଼ିଛି ଧର୍ମର ମାସ କାର୍ତ୍ତିକ ଆଜି ହେଉଛି ଛାଡ଼ଖାଇ ଛାଡ଼ଖାଇ ପାଳିବା ପାଇଁ ଲୋକଙ୍କ ମଧ୍ୟରେ ଖୁବ୍ ଆଗ୍ରହ ଦେଖିବାକୁ ମିଳିଛି ଆମିଷ ଦୋକାନରେ ଲୋକଙ୍କ ଭିଡ଼ ଜମିଛି ମାସକ ପରେ ଆଜି ସମସ୍ତେ ଛାଡ଼ଖାଇ ପାଳିଛନ୍ତି ଭିନ୍ନ ଭିନ୍ନ ପ୍ରକାରର ମାଛ ଚିଙ୍ଗୁଡ଼ି ପାମ୍ପଲେଟ୍ କଙ୍କଡ଼ା ଚିକେନ୍ ମଟନ୍ କିଣିବାକୁ ଲୋକେ ସକାଳୁ ମାର୍କେଟରେ ପହଞ୍ଚିଥିଲେ ଲୋକମାନେ ମାସେକାଳ ଆମିଷ ଖାଦ୍ୟରୁ ନିବୃତ୍ତ ରହି କାର୍ତ୍ତିକ ମାସ ଶେଷର ପ୍ରଥମ ଦିନ ହିଁ ଆମିଷ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ଛାଡ଼ଖାଇ ଶବ୍ଦଟି ଛାଡ଼ ଓ ଖାଇ ଦୁଇଟି ଶବ୍ଦର ସନ୍ଧିରୁ ସୃଷ୍ଟି ଛାଡ଼ ଅର୍ଥ ସମୟର ଅନ୍ତରାଳ ଓ ଖାଇ ଅର୍ଥ ଖାଇବା ଅର୍ଥାତ୍ କିଛି ସମୟ ଅନ୍ତରାଳ ପରେ ଖାଇବା ତେଣୁ ମାସେ ଧରି ଆମିଷ ଖାଉନଥିବା ଲୋକେ ଆଜି ଛାଡ଼ଖାଇ ପାଳନ କରିଛନ୍ତି তবে চলতর মঙ্গলবার ছাড় খাই পড়ে কিছু লোক আজ আমিষ খাইপারি না সে সমস্ত আস্তে অর্থাৎ বুধবার অপেক্ষা করছেন শ্রীমন্দির রত্নভণ্ডার লেজর স্কানিং শ্রীমন্দিরে পৌঁছা পনেরো জিয়া এএসআই টিম সুপরিটেডেট জিবি গড়নায়কতৃত্বের এই পনেরো জনি টিম্রে সামিল অটোগ্রাফিক সদস্য সর্ভে টিম এবং টেকনিয় টিমে জনে ইঞ্জিনিয়র ও দুই জন দুইজন টেকনিয় তবেজর স্কানরের তিনশো ষাটে ডিগ্রি থ্রিডি ফটো উঠাই হব। ଉନ୍ନତମାନର ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ସ୍କାନର କ୍ଷୁଦ୍ରରୁ ଅତି କ୍ଷୁଦ୍ର ଫାଟ ଥିଲେ ମଧ୍ୟ ଜାଣିପାରିବେ ଏହାର ଉଚ୍ଚତା ସାତ ଇଞ୍ଚ ଓ ଚୌଡ଼ା ଚାରି ଇଞ୍ଚ ଏଥିରେ ପୂରା ଫାଟର ସମ୍ପୂର୍ଣ୍ଣ ମାପ ଅନୁସାରେ ଫଟୋ ଉଠିବ ଏହାକୁ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏହି ଟିମ୍ ପ୍ରତିଦିନ ଛଅ ଘଣ୍ଟା ଏହି କାର୍ଯ୍ୟ ଜାରି ରହିବ ସୂର୍ଯ୍ୟମନ୍ଦିର ଉତ୍ତର ପଣ୍ଟିମ କୋଣ ନିକଟରେ ଏହି ସ୍କାନିଂ ହେବ ଏଥିରେ କୌଣସି ଭକ୍ତଙ୍କ ପ୍ରତି ବିପଦ ନାହିଁ ବୋଲି ପ୍ରତିକ୍ରିୟାରେ କହିଛି ଏସ୍ଆଇ ଟିମ୍ ভিজিলা জাডৰে বৈপাৰিগুড়া থানা আইচিছ সুশান্ত কুমাৰ শতপী এক ঘৰৈ বছ্ৰে নিজ ঘৰ কটক আছু জয়পুৰৰ পাঁচ কিলোমিটৰ দূৰ টাং নিকটেৰে সুশান্ত মাৰি বছা ভিজিলা টিম আইচাণ্ শতপী কটক বক্সি বজাৰস্থিত হালি হৈ গ ଭିଜିଲାନ୍ସ ଅଧିକାରୀ ହାତରେ ଟଙ୍କା ଗଣିଗଣି ନିରାଶ ହେବା ପରେ ଶେଷରେ ଟଙ୍କାଗ ମେସିନ୍ରେ ଗଣା ଚାଲିଛି ଏହି ପୁଳାପୁଳା ଟଙ୍କା ଗତକାଲି ବୈପାରିଗୁଡ଼ାରୁ ଏକ ଘରୋଇ ବସ୍ ଯୋଗେ କଟକ ଆସୁଥିବା ସମୟରେ ଭିଜିଲାନ୍ସ ଆବର୍ରେ ପଡ଼ିଥିଲେ ଏହି ଆଇଆଇସି ପାଖାପାଖି ଦୁଇ ଲକ୍ଷ ସତୁରି ହଜାର ନଗଦ ଟଙ୍କା ବ୍ୟାଗ୍ରେ ନେଇ ଯାଉଥିବା ସମୟରେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ ଖୁବ୍ଶୀଘ୍ର ଟନେଲରୁ ବାହାରିବେ ଶ୍ରମିକ ଟନେଲରେ ଡ୍ରିଲିଂ କାମ ଶେଷ ହୋଇଛି ଶ୍ରମିକଙ୍କ ପାଖରେ ପହଞ୍ଚି ସାରିଛି ପାଇପ୍ ଏହା ସାହାଯ୍ୟରେ ଶ୍ରମିକଙ୍କୁ ବାହାରକୁ ଏ ନେଇ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ପଞ୍ଚାବନ ଦଶମିକ ତିନି ମିଟର ପର୍ଯ୍ୟନ୍ତ ପାଇପ୍ ପ୍ରବେଶ କରାଯାଇଛି ଟନେଲ ବାହାର ଅଞ୍ଚଳ ଅଧିକ ଚଳଚଞ୍ଚଳ ହୋଇଛି ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି ଟନେଲ୍ ବାହାରେ ପୁଣି ଥରେ ପହଞ୍ଚିଛି ଆମ୍ବୁଲାନ୍ସ ଆମ୍ବୁଲାନ୍ସଗୁଡ଼ିକୁ ଟନେଲ୍ ଭିତରକୁ ନିଆଯାଇଛି ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ଓ ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ସମସ୍ତେ ସଜାଗ ରହିଛନ୍ତି ପରିବାର ଲୋକ ମଧ୍ୟ ଶ୍ରମିକଙ୍କ ଅପେକ୍ଷାରେ ବାହାରି ଚଗିଛନ୍ତି ସ୍ୱତନ୍ତ୍ର ଦ ରେଟ୍ ହୋଲ୍ ମାଇନ୍ସକୁ ନିୟୋଜିତ କରାଯାଇଛି ଗତ ବାର ତାରିଖଠାରୁ ସତର ଦିନ ହେଲା ସୁଡ଼ଙ୍ଗ ଭିତରେ ଫସିଛନ୍ତି ଚାଳିଶ ଜଣ ଶ୍ରମିକ ତାଙ୍କ ଉଦ୍ଧାର ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି ଇସ୍ରାଏଲ୍ ହମାସ ମଧ୍ୟରେ ଦୁଇ ଦିନ ବଢିଲା ସିଜ୍ ଫାୟାର ଅସ୍ତ୍ରବିରତି ବୁଧବାର ପର୍ଯ୍ୟନ୍ତ ଲାଗୁ ରହିବ ଓ ମିସର ମଧ୍ୟରେ ମଧ୍ୟସ୍ଥତା ପରେ ଏହି ନିଷ୍ପଭି ନିଆଯାଇଛି ସୋମବାର ରାତିରେ ହମାସ୍ ଇସ୍ରାଏଲ୍ ଆଉ ଏଗାର ଜଣ ନାଗରିକଙ୍କୁ ମୁକ୍ତ କରିଦେଇଛି ଏହା ସହ ହମାସ ଆଜି ମୁକ୍ତ ହୋଇଥିବା ବନ୍ଦୀଙ୍କ ତାଲିକା ଇସ୍ରାଏଲ୍କୁ ପ୍ରଦାନ କରିଛି ଇସ୍ରାଏଲ୍ ମଧ୍ୟ ତେତିଶ ଫିଲିସ୍ତାନୀଙ୍କୁ ଛାଡ଼ିଦେଇଛି ଏପର୍ଯ୍ୟନ୍ତ ଇସ୍ରାଏଲ୍ ନିଜ ଜେଲ୍ରେ କଏଦ ଥିବା ଶହେ ପଚାଶ ଫିଲିସ୍ତାନୀଙ୍କୁ ମୁକ୍ତ କରିଛି ଆଗାମୀ ଦୁଇ ଦିନରେ ଫିଲିସ୍ତାନୀ ଆକ୍ଟିଭିଷ୍ଟ ଅହଦ୍ ତମିମିଙ୍କୁ ମଧ୍ୟ ମୁକ୍ତ କରିବ ଇସ୍ରାଏଲ୍ ଅନ୍ୟପଟେ ସମୁଦାୟ ଅଣସ୍ତରି ଜଣଙ୍କୁ ଛାଡ଼ିଛି ହମାସ ଏଥିରେ ଉଣେଇଶ ଜଣ ବିଦେଶୀ ନାଗରିକ ସାମିଲ ଅଛନ୍ତି ଯୁଦ୍ଧକୁ ସମାପ୍ତ କରିବାକୁ ଚାହୁଁଛି ହମାସ୍ ଲିଡର ଗାଜି ହମଦ କହିଛନ୍ତି କି ସେ ଖୁବ୍ଶୀଘ୍ର ଯୁଦ୍ଧ ରୋକିବା ପାଇଁ ଆଶା କରୁଛନ୍ତି ଯାହାଫଳରେ ଫିଲିସ୍ତାନୀ ଲୋକଙ୍କ ଉପରେ ହେଉଥିବା ଆକ୍ରମଣକୁ ରୋକାଯାଇପାରିବ ଅନ୍ୟପଟେ ଇସ୍ରାଏଲ୍ର ସଂସଦ ନିସେଟ୍ ଯୁଦ୍ଧ ପ୍ରଭାବିତ ଲୋକଙ୍କୁ ନିଯୁକ୍ତ ସୁରକ୍ଷା ଆଇନକୁ ପାସ୍ କରିଦେଇଛି ଏହି ଆଇନ ଅନୁସାରେ ପ୍ରଭାବିତ ଲୋକଙ୍କୁ ଚାକିରିରୁ ବାହାର କରାଯିବନି ବର୍ତ୍ତମାନ ଏହି ଆଇନ ତିନିମାସ ପାଇଁ ଲାଗୁ କରାଯାଇଛି ଆଗାମୀ ଦିନରେ ଏହାକୁ ବର୍ଷେ ପାଇଁ ବଢ଼ାଯିବ ସେଭଳି ଗାଜା ଅବସ୍ଥା ଦିନକୁ ଦିନ ଖରାପ ହେବା ଦେଖି ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘର ମହାସଚିବ ଏଣ୍ଟୋନିଓ ଗୁଟେରେସ୍ ସେ କହିଛନ୍ତି ଯେ ଦୁଇରୁ ଚାରି ଦିନ ଅସ୍ତ୍ରବିରତି ନୁହେଁ ବରଂ ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବା ଉଚିତ୍ ଲୋକଙ୍କ ହିତ ପାଇଁ ଯୁଦ୍ଧରେ ବିରାମ ଲାଗିବା ଉଚିତ୍ ଏବଂ ହମାସ ମଧ୍ୟ ବିନା କୌଣସି ସର୍ତ୍ତରେ ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିଦେବା ଉଚିତ୍ সম হয়েছি আজের বুলেটিন এটি রাখা অধিক খবর লগ ইন করুন ডব্লু কম নমস্কার